ଦେଶରେ ପର୍ସନାଲ ଲକୁ ଆଗକୁ ବଢାଇବା ପାଇଁ କଂଗ୍ରେସ ତାର ମାନିଫେଷ୍ଟୋରେ ପ୍ରସ୍ତାବ ରଖିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହା ଦାବି କରିଛନ୍ତି। ଶୁକ୍ରବାର ବିଜେପିର ଏହି ବରିଷ୍ଠ ନେତା ଦାବି କରିଛନ୍ତି କି କଂଗ୍ରେସ ତାର ମାନିଫେଷ୍ଟୋରେ ପ୍ରତିଶ୍ରୁତି ଦେଇଛି ଯେ ପର୍ସନାଲ ଲକୁ ଲାଗୁ ରଖିବ। ରାହୁଲ ଗାନ୍ଧୀଙ୍କୁ ସିଧା ସିଧା ଆକ୍ରମଣ କରି ଅମିତ ଶାହ କହିଛନ୍ତି କଂଗ୍ରେସ ନେତାମାନେ ଚାହୁଁଛନ୍ତି ସାରା ଦେଶରେ ସରିଆ ଆଇନକୁ ପ୍ରଚଳନ କରାଯାଉ। ଭୋଟର ମାନଙ୍କୁ ଶାହ ନିବେଦନ କରିଛନ୍ତି ଯେ ସେମାନେ ଏମିତି ଏକ ଦଳକୁ ନିର୍ବାଚିତ କରନ୍ତୁ ଯିଏ ଦେଶର ସୁରକ୍ଷା ତଥା କଥା ଚିନ୍ତା କରିବା ସହିତ ଦେଶ ବିକଶିତ କରିବ, ବିଶେଷ କରି ଗରିବମାନଙ୍କ ଦୁଃଖ ବୁଝିବ। କଂଗ୍ରେସର ମାନିଫେଷ୍ଟୋ ଆସିବା ପରେ ଲୋକମାନଙ୍କର ବିଜେପି ଆଡ଼କୁ ଢଳିବା ପ୍ରକ୍ରିୟା ବୃଦ୍ଧି ପାଇଛି। ତୁଷ୍ଟିକରଣ ରାଜନୀତି କଂଗ୍ରେସର ପୁରୁଣା ଅଭ୍ୟାସ ଯାହାକୁ କଂଗ୍ରେସ ତାର ମାନିଫେଷ୍ଟୋରେ ସ୍ଥାନ ଦେଇଛି। ସବସେ ପହିଲେ ତ ମୁଁ ମତଦାତାଙ୍କୁ ଅପିଲ କରନା ଚାହୁଁଗା କି ସୁରକ୍ଷିତ ଦେଶ କେ ଲିଏ, ସମୃଦ୍ଧ ଦେଶ କେ ଲିଏ ଔର ଗରିବୋ କେ କଲ୍ୟାଣ କେ ଲିଏ ଏସି ପାର୍ଟି ଚୁନିଏ ଜୋ ଅପନେ ବାଦୋ ପର ଖଡି ରହେ। କଂଗ୍ରେସ କେ ଘୋଷଣା ପତ୍ର ମେ ପର୍ସନାଲ ଲ କୋ ହମ ଆଗେ ବଢାଏଙ୍ଗେ ୟେ ବାତ କି ହୈ। ମେ ରାହୁଲ ଗାନ୍ଧିଜୀ କୋ ପୁଛନା ଚାହତା ହୁଁ, ପର୍ସନାଲ ଲ କୋ ଆପ ଆଗେ ବଢାଏଙ୍ଗେ तो क्या ये देश अब सरिया के आधार पर चलेगा? हमारा संविधान पंथ निरपेक्ष है, देश के कानून धर्म के आधार पर नहीं बन सकते। राहुल गांधी को अमित शाह प्रश्न करिछन्ति कि कौन ही देश कौन सरिया अनुसार कार्य करिवो, आमर संविधान धर्म निरपेक्ष तेरो एही देशर नियम धर्म अनुसार तयारी हेबो नाही। ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବା ପାଇଁ ବିଜେପି ତାର ନିର୍ବାଚନୀ ମାନିଫେଷ୍ଟୋରେ ପ୍ରତିଶ୍ରୁତି ଦେଇଛି। ଏହାକୁ ଆଗକୁ କିପରି ନେବାକୁ ହେବ ସେଥିପାଇଁ ବିଜେପି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ ବୋଲି ଶାହ କହିଛନ୍ତି। ରାହୁଲ ଗାନ୍ଧି ପର୍ସନାଲ ଲ ପାଇଁ ଯେଉଁ ଦାବି ରଖିଛନ୍ତି ଏହା ଦେଶକୁ ଭାଗ ଭାଗ କରିବ। ଭାରତୀୟ ଜନତା ପାର୍ଟି ନେ ଅପନେ ଘୋଷଣା ପତ୍ର ମେ ସ୍ପଷ୍ଟକତା କେ ସାଥ କହା ହେ ହମ ୟୁନିଫର୍ମ ସିଭିଲ କୋଡ୍ କୋ ଲାଏଙ୍ଗେ, ସଭି ପନ୍ଥ मजहब के लोगों के लिए एक ही कानून होगा। राहुल गांधी जी पर्सनल लॉ की बात करते हैं, वो देश को खंड खंड तोड़ने की बात है। ये देश में पर्सनल लॉ नहीं चल सकते, ये भारतीय जनता पार्टी का फर्म बिलीफ है। भारत में पर्सनल लॉ कार्यकारी होई परबो नहीं बोली अमित शाह दृढ़ोक्ति प्रकाश करिछंती। ब्यूरो रिपोर्ट, अर्गस न्यूज। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।